नंद तो महांती ये प्रश्न आज आचंबित कर जोटी भर्तृहरी महताब विजु जनता दल रंसद पिता हूँ डक्टर हरेकृष्ण महताब ता कार्यक्रम होतृहरी महताबकर प्रशंसा हो डर हरेकृष्ण महताब के ओडा अवदान कथ सारा भारत जानू प्रधानमंत्री एवं केन्द्र मंत्री धर्मेन्द्र प्रधान मुहरू तो यही विजु जनता दल रही असहिष्णुतार कारण बनुच्छी ଦେଖନ୍ତୁ ଶକ୍ତି ବାବୁ ଓଡ଼ିଶାର ସ୍ୱାଭିମାନର ପରିଚୟ ଏବଂ ସମ୍ମାନର ଗାଥା ଯେତେବେଳେ କି ସମଗ୍ର ଭାରତବର୍ଷରେ ଚାରିଆଡ଼େ ସୁଦୂର ପ୍ରସାର ହେବା ପାଇଁ ଏକ ପ୍ରୟାସ ହେଲା ସେ ସେହି ପରିସ୍ଥିତିକୁ ନେଇ ସେହି ପ୍ରସଙ୍ଗକୁ ନେଇ କୌଣସି ବି ରାଜନୈତିକ ଦଳ କୁଚ୍ଛିତ ରାଜନୀତି କରିବାରୁ ବିରତ ରହିବା ଆବଶ୍ୟକ ରହିଛି ଏବଂ ଯେଉଁ କଥା ମାନନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ସେହିଦିନ ଉତ୍ଥାପନ କଲେ ଯେଉଁଟାକି ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦର କଥା ଆସିଲା ଏବଂ ଉତ୍କଳକୁ ସ୍ୱତନ୍ତ୍ର ସ୍ଥାନ ଦେଇକି ତା'ର ପରିଚୟ ଦେବା ପାଇଁ ପ୍ରଧାନମନ୍ତ୍ରୀ ବହୁ କଥା ସେଦିନ କହିଲେ କେବଳ ତ ଉତ୍କଳ କେଶରୀ ହରକୃଷ୍ଣ ମହତାବଙ୍କ କଥା କହି ନାହାନ୍ତି ଦକ୍ଷିଣ ଓଡ଼ିଶାର ଯେ କି ଶହୀଦ ଲକ୍ଷ୍ମଣ ନାୟକଙ୍କ ଠାରୁ ଆରମ୍ଭ କରି ବହୁ ବୀରପୁତ୍ରଙ୍କର ସେ ଉଚ୍ଚାରଣ କରିଛନ୍ତି ଏବଂ ବହୁ ପ୍ରବାଦ କଥା ପ୍ରବାଦର ପୁରୁଷମାନଙ୍କର ବି କଥା ସେ କହିଛନ୍ତି ଏ ସବୁ କ୍ଷେତ୍ରରେ ଯେଉଁଠି ହରେକୃଷ୍ଣ ମହତାବଙ୍କର ଅବଦାନ ଏବଂ ଭର୍ତ୍ତୁରୀର ମହତାବଙ୍କ ଅବଦାନକୁ ନେଇ ପ୍ରଧାନମନ୍ତ୍ରୀ ଭୂୟସୀ ପ୍ରଶଂସା କଲେ ଏଥିରେ ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା ଯେ ଆମ ଓଡ଼ିଶା ମାଟିର ଜଣେ ଦାୟ ଓଡ଼ିଶା ମାଟିର ବ୍ୟକ୍ତି ଆଜି ସମଗ୍ର ଭାରତବର୍ଷରେ ସବୁଠାରୁ ଚର୍ଚ୍ଚିତ ହୋଇପାରିଲା କିନ୍ତୁ ତା ସେଥିପ୍ରତି ଅସୂୟା এবং হিংসা মনোভাব করিবার কোণ আবশ্যকতা না এনে হচ্ছেন সেই কথা কিন্তু যদি শক্তিবাবু আমি কলনা করা দেখত ওশার ইতিহাস যেতবে আপনার কলনা করবে ভাষা সাংস্কৃতি যেত আমি কলনা করা ওড়শা মাটিরে বহু কবি এবং বহু লেখক বি জন্ম হয়েছেন তাহার গোটিকর কথা এবং গোটিকর লেখা কু একুশ বর্ষ শাসন ভিতরে ওড়িশার সরকার এবং ওড়শার বিধায়ক মানে যে বসিক ଚିନ୍ତା କରୁଛନ୍ତି ସେ ଭିତରେ ଦିନେ ବି ସେମାନେ ଚିନ୍ତା କରିନାହାନ୍ତି ଯେ ଆମର ଲେଖକମାନଙ୍କର ଆମ କବିମାନଙ୍କର ଲେଖାକୁ ଏବଂ ଆମ ଇତିହାସକୁ କୌଣସି ଏକ ଭାଷାରେ ତାହାକୁ ଅନୁବାଦ କରି ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ କିଭଳି ଭାବେ ପହଞ୍ଚାଇବା ତାହା କରିନାହାନ୍ତି ବରଂ ପ୍ରବାଦ ପୁରୁଷମାନେ ଏବଂ ବହୁ ବୀରାଙ୍ଗନା ମାନେ ବହୁ ବୀର ପୁରୁଷମାନେ ଯେଉଁ ଯେଉଁ କୀର୍ତ୍ତି ସବୁ କରିଯାଇଥିଲେ ବରଂ ସେହି କୀର୍ତ୍ତିକୁ କିଭଳି ଭାବେ କ୍ଷୟ କରାଯାଇପାରିବ তাহার কিভাবে ভাবে বন্ধ করা যাই পারিব সেই কথা এই টি বর্ষ ভিতরে বহু কথা ঘটিছি